ଏହି ମନ୍ଦିର କଙ୍ଗବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଆମ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ଆମେ ସେଇ ଉଚ୍ଚା ଶିବମୂର୍ତ୍ତି ପାଖରେ ଥିଲୁ। ତ ବର୍ତ୍ତମାନ ଆମେ ସେଇ ବାରୁଣୀ ପଡ଼ିଆରୁ ଯାଉଛୁ ଦଶାଶ୍ୱମେଧ ଘାଟ ଏବଂ ଜଗନ୍ନାଥ ମନ୍ଦିର ପାଖକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବୈତରଣୀ ନଦୀ ପାର ହେଇ ସେଇ ଆଗରେ ଲେଫ୍ଟକୁ ହେଇକି ଯିବୁ ଜଗନ୍ନାଥ ମନ୍ଦିରକୁ। ତ ବର୍ତ୍ତମାନ ଚାଲନ୍ତୁ ଜଗନ୍ନାଥ ମନ୍ଦିର ବୁଲି ଆସିବା। ଆମର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଦେଖିବେ ମୁଖ୍ୟ ମୁଖ୍ୟ ସ୍ଥାନରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଥିବ। ଦେଖନ୍ତୁ, ପୁରୀରେ ଜଗନ୍ନାଥ ମନ୍ଦିର ଅଛି, ଭୁବନେଶ୍ୱରରେ ବି ଅଛି, କୋରାପୁଟରେ ଅଛି ଶାବର ଶ୍ରୀକ୍ଷେତ୍ର, ଅନୁଗୁଳରେ ଅଛି ଶୈଳ ଶ୍ରୀକ୍ଷେତ୍ର। ସେହିଭଳି ଆମର ଏଇ ଯାଜପୁରରେ ହିଁ ଅଛି ଜଗନ୍ନାଥ ମନ୍ଦିର। ତ ଚାଲନ୍ତୁ ଏବେ ଏଇ ଦେଖନ୍ତୁ ଆସିଗଲା ଏଠି ଜଗନ୍ନାଥ ମନ୍ଦିର। ଆମର ଲେଫ୍ଟ ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯାଜପୁର ଅବସ୍ଥିତ ଜଗନ୍ନାଥ ମନ୍ଦିରରେ। ଚାଲନ୍ତୁ ଏବେ ଭାଇ ଜଗନ୍ନାଥ ମନ୍ଦିର ଭିତରକୁ ଯିବା। ଆମ ଯାଜପୁରର ଅଧିକାଂଶ ଯେତିକ ଯାକ ପୁରୁଣା ମନ୍ଦିର ଅଛି ସବୁ ଯାକ ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ହେଇଛି। ହେଲେ ଏହି ମନ୍ଦିର ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଆମ ବିରଜା ମନ୍ଦିର ବି ଯଯାତି କେଶରୀ ନିର୍ମାଣ କରିଥିଲେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଦେଖନ୍ତୁ। କିନ୍ତୁ ଟିକେ ଏଠି ପ୍ରୋବ୍ଲେମ୍ ଏତିକି ଯେ ଲୋକ ସଂଖ୍ୟା ଟିକେ କମ୍ ରହୁଛି, ଲୋକ ଯେତିକି ଆସିବାର ଥିଲା ସେତିକି ଲୋକ ଆସୁନାହାନ୍ତି। ବର୍ତ୍ତମାନ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରକୁ ପ୍ରବେଶ କରିବୁ। ତମେ ବର୍ତ୍ତମାନ ଅଛି ତାଙ୍କର ଦ୍ୱାର ସମ୍ମୁଖରେ ଏବଂ ଦ୍ୱାର ସମ୍ମୁଖରେ ଅଛି ଦେଖନ୍ତୁ ପରମ ବ୍ରହ୍ମ ଜଗନ୍ନାଥଙ୍କର ଏକ ଚିତ୍ର। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଏବଂ ପାଖରେ ଅଛନ୍ତି ଦେଖନ୍ତୁ ଆଗରେ ଏକ ଠାକୁର ଅଛନ୍ତି, ବୋଧେ ନାରାୟଣ ହେଇଥିବ କି ଜଣାପଡ଼ୁନି। ଚାଲନ୍ତୁ ବର୍ତ୍ତମାନ ଆମେ ଭିତରକୁ ଯିବା। ତ ଏଠି ସମ୍ମୁଖରେ ଅଛି ଗରୁଡ଼ ସ୍ତମ୍ଭ, ଦେଖନ୍ତୁ ଇଏ ହେଉଛି ଗରୁଡ଼ ସ୍ତମ୍ଭ। ତାହାପରେ ଆମେ ଗଲୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜଗମୋହନ ଭିତରେ ଗରୁଡ଼ସ୍ତମ୍ଭ ପାଖରେ ଏକ ଦେଖନ୍ତୁ ଏକ ପୁରାତନ ମୂର୍ତ୍ତି ଅଛି। ଦେଖନ୍ତୁ ବହୁ ପୁରାତନ ଦୁଇଟି ମୂର୍ତ୍ତି ଏବଂ ତାଙ୍କ ପାଖରେ ଅଛନ୍ତି ବଜରଙ୍ଗବାଲୀ ଦେଖନ୍ତୁ। ଆଉ ଆଖରେ ଏକ କାନ୍ଥରେ ଶଙ୍ଖରେ ମୂର୍ତ୍ତି ଅଛି ଦେଖନ୍ତୁ। ଏହି ମନ୍ଦିର କଙ୍କବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଦେଖନ୍ତୁ ଆଗରୁ ବି ଆପଣ ଜାଣିଥିବେ ଆମେ ଯାଇଥିଲୁ ଜୋଳକା ପାହାଡ଼ରେ ଥିବା ପଞ୍ଚୁପାଣ୍ଡ ମନ୍ଦିର, ଯାହାକି ସୋମବଂଶୀର ରାଜାମାନେ କରିଥିଲେ। କିନ୍ତୁ ଏହି ମନ୍ଦିରକୁ କଙ୍କବଂଶୀ ରାଜା ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଆମ ଯାଜପୁରର ବିରଜା ମନ୍ଦିର ବି ଯଯାତି କେଶରୀ ହିଁ ତିଆରି କରିଥିଲେ। ତ ସେକଡ଼ ଦେଖୁଥିଲେ ବରାହନାଥ ମନ୍ଦିର, ସିଏ ବି ସୋମବଂଶୀର ରାଜା ହିଁ ତିଆରି କରିଥିଲେ। ଦେଖନ୍ତୁ ପ୍ରଥମେ ଜଗମୋହନ, ତାହାପରେ ଅନ୍ତରାଳ, ଆଉ ତାହାପରେ ଅଛି ଗର୍ଭଗୃହ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ସେଠି ଅଛନ୍ତି ବାବା ମୁକ୍ତେଶ୍ୱର। ଏହି ମୁକ୍ତେଶ୍ୱର ମନ୍ଦିର 14th century ତିଆରି ହୋଇଛି ବୋଲି ବିଶ୍ୱାସ କରାଯାଏ। ଚାଲନ୍ତୁ ବର୍ତ୍ତମାନ ବାବା ମୁକ୍ତେଶ୍ୱରଙ୍କର ଏଠି ଦର୍ଶନ କରି ଆସିବା। ଇଏ ହେଉଛନ୍ତି ବାବା ମୁକ୍ତେଶ୍ୱର, ଏଠି ଅଛନ୍ତି ନନ୍ଦୀ ମହାରାଜ। ଏଠି ଅଛନ୍ତି ନନ୍ଦୀ ମହାରାଜ ଆଉ ଏଠି ଅଛନ୍ତି
ବାବା ମୁକ୍ତେଶ୍ୱର। ଦେଖନ୍ତୁ ବାବା ମୁକ୍ତେଶ୍ୱରଙ୍କୁ କେମିତି ଫୁଲରେ ସଜେଇ ଦେଇଛନ୍ତି, ପୁରା ଅଦ୍ଭୁତ ସୁନ୍ଦର ଦେଖା। ଦେଖନ୍ତୁ ଆଉ ପଛରେ ବି ଅଛନ୍ତି ଶିବ ଏବଂ ପାର୍ବତୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଏଠି ଦେଖନ୍ତୁ ବାବା ମୁକ୍ତେଶ୍ୱର, ଦେଖନ୍ତୁ ସେଠି ଅଛନ୍ତି ଶିବ ଏବଂ ପାର୍ବତୀ ଅଛନ୍ତି ବାବା ମୁକ୍ତେଶ୍ୱର। ପୁରା ଅଲଗା ପ୍ରକାର ସଜା ହେଇଛି। ଆଉ ସେ ପାଖରେ ଦେଖନ୍ତୁ ମୂର୍ତ୍ତି ବି ଅଛି ଶିବ ମହାରାଜଙ୍କର। ଆଉ ସେଠି ବି ଏକ ମୂର୍ତ୍ତି ଅଛି। ଏହି ଜଗନ୍ନାଥ ମନ୍ଦିରକୁ 1212ରୁ 1238 ମଧ୍ୟରେ ତୃତୀୟ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ ଏବଂ ଏହି ମନ୍ଦିର ଦେଖନ୍ତୁ ସପ୍ତରଥ ପ୍ଲାନ୍ରେ ହିଁ ହେଇଛି। ଆଉ ଏହି ସିଧା ଗର୍ଭଗୃହଟି ଆମର ରେଖା ବିମାନ ଆକାରରେ ହେଇଛି, ପ୍ଲାନ୍ ହେଇଛି। ଦେଖନ୍ତୁ ରେଖା ବିମାନ କହିଲେ ପୁରା ସିଧା ଥିବ ମନ୍ଦିରଟି, ଆଉ ତା'ର ଯେଉଁ ଅଛି ଆମର ଜଗମୋହନ, ତ ସେଟାକୁ ପିଢ଼ା ଜଗମୋହନ କୁହନ୍ତି। ଯେଉଁ ପିଢ଼ା ଜଗମୋହନ କ'ଣ ପାଇଁ କୁହନ୍ତି, ଯାହାକି ସେଟା ପିରାମିଡ଼ ଆକୃତିର ଦେଖନ୍ତୁ ଉପରେ। ଆପଣ ଦେଖନ୍ତୁ ମନ୍ଦିରର ପ୍ରତ୍ୟେକ ସ୍ଥାନରେ ଦେଖନ୍ତୁ କିଛି ନା କିଛି କଳାକୃତି ରହିଛି। ଦେଖନ୍ତୁ ପ୍ରତ୍ୟେକ ସାଇଡ଼୍ରେ, ଏଠି ଦେଖନ୍ତୁ ଏ ଗୋଟେ କୋଣରେ ଦେଖନ୍ତୁ ରହିଛି ସିଂହ, ଦେଖନ୍ତୁ ଏଠି ଅଛି ଦେଖନ୍ତୁ ଗଜ, ଗଜ ଉପରେ ଅଛି ସିଂହ, ଦେଖନ୍ତୁ ଏହିପରି ଅଛି କଳାକୃତି ସବୁ ଜାଗାରେ। ଏଠି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ମନ୍ଦିର, ଦେଖନ୍ତୁ ପ୍ରତ୍ୟେକ, ଦେଖନ୍ତୁ ପ୍ରତ୍ୟେକ ଖମ୍ବ ସାଇଡ଼୍ରେ ସେଇ ଅଛି ସିଂହ। ଏଠି ଦେଖନ୍ତୁ ଏଠି ସିଂହ, ଏଠି କେବଳ ସିଂହ ରହିଛି। ଆଉ ଏଠି ଦେଖନ୍ତୁ ଗଜ ଉପରେ ସିଂହ, ଏଠି ବି ସେ ଦେଖନ୍ତୁ ଗଜ ଉପରେ ବି ସିଂହ ଅଛି। ଆଉ ଏ ସାଇଡ଼୍ରେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଦେଖନ୍ତୁ, ପାର୍ଶ୍ୱ ଦେବତା ଏଠି ଅଛନ୍ତି। ଆଉ ଏଠି ଦେଖନ୍ତୁ ପାଦୁକା ଆସିବା ସ୍ଥାନ, ଇଏ ହେଉଛି ମନ୍ଦିରର ପଛ। ଏଠି ଦେଖନ୍ତୁ ଏଠି ବି ଅଛନ୍ତି ଏଠି ମନ୍ଦିରର ଯିଏ ମୁଖ୍ୟ ପୂଜକ ସିଏ ବର୍ତ୍ତମାନ ନାହାନ୍ତି, ତ ଆମକୁ ପୁଣି କେବେ ଏଇ ମନ୍ଦିରକୁ ଆସିବାକୁ ପଡ଼ିବ ଯେ ମନ୍ଦିରର ରୀତିନୀତି ଏବଂ ବାକି ସବୁ କିମ୍ବଦନ୍ତୀ ଜାଣିବା ପାଇଁ ଆମକୁ ପୁଣି ଥରେ ଏଠିକି ଆସିବାକୁ ପଡ଼ିବ। ଆଉ ଦେଖନ୍ତୁ ମନ୍ଦିରର ଡାହାଣ ପାର୍ଶ୍ୱରେ ଦେଖନ୍ତୁ ପ୍ରତ୍ୟେକ ଗୋଟେ ଗୋଟେ ଅଛି ଖୁଣ୍ଟ ଭଳି, ଖୁମ୍ବ ଭଳି ଅଛି, ତ ସେଇଠି ଦେଖନ୍ତୁ ଗୋଟେ ଗୋଟେ ଦେବାଦେବୀ ବା ପ୍ରସ୍ତର ମୂର୍ତ୍ତି ସବୁ ଅଛି। ଏଇ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଜାଣିନି ଇଏ କ'ଣ, ବୋଧେ ନବଗ୍ରହ ପକ୍ଷେ ମୁଁ ଜାଣିନି। ଏଠି ଗୋଟିଏ ଏକ, ତାପରେ ଏଠି ଦୁଇ, ଏଠି ତିନି, ତ ମୁଁ ଜାଣିନି, ମୁଁ ଭାବୁଛି ନବଗ୍ରହ ବୋଲି, କିନ୍ତୁ ଯେହେତୁ କି ଏଠି ସବୁ ଦେଖନ୍ତୁ ବୁଦ୍ଧ ମୂର୍ତ୍ତି ଭଳିଆ ବି ଦେଖାଯାଉଛି। ଇଏ ଦେଖନ୍ତୁ ଲିପି ବି ଗୋଟେ ଅଲଗା ଲିପି ବି ସବୁ ଅଛି, ଏଇଠି ଦେଖନ୍ତୁ ଭଲସେ ଦେଖାଯାଉଛି, ଇଏ ଗୋଟେ ପ୍ରକାର ଲିପି, ମୁଁ ଜାଣିନି ଇଏ ନବଗ୍ରହ ନୁହନ୍ତି। ତ ଦେଖନ୍ତୁ ଏଇଠି ସବୁ ଖୁମ୍ବ ଅଛି, ଦେଖନ୍ତୁ କେତେ ସାରା ଅଛି, ତ ସେଠି ଏଣ୍ଟ୍ରି ପାଖରେ ବି ଅଛି। ତ ଭାଇ ଦେଖନ୍ତୁ ଏଠି ଆପଣଙ୍କୁ ଏଇଠି ପୁରୁଣା କଳାକୃତି ବି ମିଳିବ। ଦେଖନ୍ତୁ ଏଇଠି ଦେଖନ୍ତୁ ନର୍ତ୍ତକୀ ଭଳି ଦେଖାଯାଉଥିବା ଏଠି ଅଛନ୍ତି, ଏଠି କଳାକୃତି ଅଛି ନର୍ତ୍ତକୀ ଭଳି, ଏଠି ନର୍ତ୍ତକୀ କରାଯାଇଛି। ତ ଏଠି ଦେଖନ୍ତୁ ଅଧିକାଂଶ ଭାଙ୍ଗିଗଲାଣି, ତ ଏଠି ବି ଦେଖନ୍ତୁ ଏଠି କିଛି ଭାଙ୍ଗିଯାଇଛି, ଆଉ ତାପରେ ପୁଣି ଇତ୍ୟାଦି ହେଇକି ପୁଣି କରାହେଇଛି। ଏଠି ବି ଦେଖନ୍ତୁ
ଏଠି ସିଂହ। ଏଇ ସାଇଡ଼ରେ ଟୋଟାଲି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଟୋଟାଲି 9ଟି ଏଭଳି ଖୁମ୍ବ ଅଛି, ସେଇଠିକି ଏଇଭଳିଆ ସବୁ ଅଛି। ଆଉ ଏଠି ଦେଖନ୍ତୁ, ଏଠି ସ୍ନାନ ମଣ୍ଡପ, ଏଠି ସ୍ନାନ ପୂର୍ଣ୍ଣିମାରେ ଏଇଠି ଜଗନ୍ନାଥ ବଳଭଦ୍ର ସ୍ନାନ କରନ୍ତି। ଯଦି ଆପଣଙ୍କୁ ଆମର ଭିଡ଼ିଓ ବହୁତ ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଦେଖନ୍ତୁ, ବହୁତ ଦିନ ହେଲା ଆମେ ଭିଡ଼ିଓ ବି ଛାଡ଼ିନୁ, ତ ଆଜି ଦେଖନ୍ତୁ ଆଜି ଭିଡ଼ିଓ କରିବା ପାଇଁ ଆସିଛୁ। ଦେଖନ୍ତୁ କେତେ ଜୋର ଖରା ହେଉଛି, ପ୍ରବଳ ଖରା ହେଉଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋ ସାଇଡ଼୍ରେ ଅଛି, ଏଇଠି ଏଣ୍ଟ୍ରି ଗେଟ୍। ଆଉ ଆ ପାଖରେ ବି ଦେଖନ୍ତୁ ଟୋଟାଲି 8ଟି ଏଇଭଳିଆ ମୂର୍ତ୍ତି ଅଛି, ଚାଲନ୍ତୁ ଦେଖିବା ମୂର୍ତ୍ତି। ତାର ସେକଡ଼ରେ ବି ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ବାମ ପାର୍ଶ୍ୱ। ଏଠି ବି ଗୋଟେ ମୂର୍ତ୍ତି ଅଛି, ଆଉ ବାମ ପାର୍ଶ୍ୱର ଭ୍ୟୁ ବି ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର, ଅତ୍ୟନ୍ତ ରମଣୀୟ। ଇଏ ହେଉଛି ଯାଜପୁର ଟାଉନ୍ରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଗୋଟେ ଏଠି ଦେଖନ୍ତୁ, ଆମେ ଏହିପରି ଦେଖିଥିଲେ ଉଦୟଗିରିରେ, ଦେଖନ୍ତୁ ଦେଖନ୍ତୁ ଆମ ଯାଜପୁରର ଅଧିକାଂଶ କୀର୍ତ୍ତିରାଜି ସୋମବଂଶୀ ରାଜା ଯଯାତି କେଶରୀଙ୍କ ସମୟରେ ହୋଇଛି। ତ ସେଥିପାଇଁ ଦେଖନ୍ତୁ ଆମର ଯାଜପୁରରେ ବହୁତ ସାରା ଶିବମୂର୍ତ୍ତି ମଧ୍ୟ ଅଛି, ଶିବଲିଙ୍ଗ ବି ମଧ୍ୟ ପ୍ରତିଷ୍ଠା ହୋଇଛି। ତ ବିରଜା କ୍ଷେତ୍ର ପୂର୍ବରୁ ଲୋକମାନଙ୍କ ମତ ଅନୁସାରେ ଏହାକୁ ଶୈବ କ୍ଷେତ୍ର ମଧ୍ୟ କୁହନ୍ତି। ଏଠି ଦେଖନ୍ତୁ, ଆଉ ଏଠି ସବୁ ଚାର୍ଟ ବି ମରା ହେଇଛି ଦେଖନ୍ତୁ, ଶ୍ରୀ ଜଗନ୍ନାଥଜୀଉ ଟ୍ରଷ୍ଟ ବୋର୍ଡ ଯାଜପୁର। ଏଠି ଦେଖନ୍ତୁ ମନ୍ଦିର ମହାସୁଲ, ବିବାହ ପାଇଁ 501 ନିର୍ବନ୍ଧ ଏବଂ ରିଙ୍ଗ ସେରେମୋନି ପାଇଁ 301, ବାକି ସବୁ ଦେଖନ୍ତୁ ଏଠି ସବୁ ଦିଆହେଇଛି। ଆଉ ତାପରେ ଏଠି ଦେଖନ୍ତୁ, ଏଇପଟ ଦେଖନ୍ତୁ ଟୋଟାଲି 8ଟି ଅଛି, ଆମକୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ବାମ ସାଇଡ଼୍ରେ ଏଠି ଏଠି ବି ଦେଖନ୍ତୁ, ଏଠି ଲେଖାଏ ଦେଖନ୍ତୁ ନିଷିଦ୍ଧାଞ୍ଚଳ। ତାପରେ ଏଠି ଅଧା ଭାଙ୍ଗି ବି ଯାଇଛି, ସେ ପାଖରେ ଅଛି ଯମମା ସାତ ଭଉଣୀ ଆଉ ଦଶାଶ୍ୱମେଧ ଘାଟ। ତ ବର୍ତ୍ତମାନ ଚାଲନ୍ତୁ ବାହାରକୁ, ଦେଖନ୍ତୁ ମନ୍ଦିର ସାମ୍ନାରେ ଅଛି ବା ବାହାରେ ଅଛି ମା ବିମଳା ଠାକୁରାଣୀ। ଆପଣ ଏହି ବିମଳା ମନ୍ଦିର ଅରୁଣ ସ୍ତମ୍ଭର ବାମ ପାର୍ଶ୍ୱରେ ଆପଣ ପାଇବେ। ଜୟ ମା ବିମଳା, ଜୟ ମା। ଲକ୍ଷ୍ମୀ ଠାକୁରାଣୀ, ଜୟ ମହାଲକ୍ଷ୍ମୀ। ଏଇଟା ହେଉଛି ଦଶାଶ୍ୱମେଧ ଘାଟ ଦେଖନ୍ତୁ, ସେଠି ସେଠି ବ୍ୟାରେଜ ଚାଲିଛି। ଆଉ ଏଇଠି ମନ୍ଦିର ଅଛି ହରଗୌରୀ ମନ୍ଦିର ଦେଖନ୍ତୁ, ଏଠି ଅଛି ହରଗୌରୀ ମନ୍ଦିର। ଆଉ ଏଠି ଅଛି ସତ୍ୟବାନ ଆଉ ସାବିତ୍ରୀ ମନ୍ଦିର ଦେଖନ୍ତୁ, ଏଠି ସତ୍ୟବାନ ଯେତେବେଳେ ଆଉ ସାବିତ୍ରୀ। ଆଉ ଏଠି ହେଉଛନ୍ତି ରାମ ଲକ୍ଷ୍ମଣ ସୀତା ହନୁମାନ। ଆଉ ଦଶାଶ୍ୱମେଧ ଘାଟର ଦେଖନ୍ତୁ ମନ୍ଦିର ସବୁ ବନ୍ଦ ହୋଇଗଲାଣି, ତ ଦେଖନ୍ତୁ ଏଠି ଅଲରେଡ଼ି ବୋର୍ଡ଼ ମରାଯାଏ, ସେଠି ଦେଖନ୍ତୁ ବିପଦ ସଂକୁଳ ପ୍ରବେଶ ନିଷେଧ ସେଠି ଲେଖା ହେଇଛି। ଏହି ଯେଉଁ ମନ୍ଦିରଟା ଅଛି ଏଠି ଅଛି ଯମମା ସାତ ଭଉଣୀ,
ଏଠି ଲେଖାହେଇଛି ନାରସିଂହୀ, ମାହେଶ୍ୱରୀ, କୌମାରୀ, ବ୍ରାହ୍ମୀ, ବୈଷ୍ଣବୀ, ଇନ୍ଦ୍ରାଣୀ। ତାପରେ ଏଠି ଅଛନ୍ତି ବରାହୀ, ଚାମୁଣ୍ଡା ଆଉ ଦେଖନ୍ତୁ ଖରା କେଉଁ ଭଳି ଭାବରେ ହେଉଛି, ଗୋଡ଼ ପୋଡ଼ି ଯାଉଛି। ଦେଖନ୍ତୁ ଏଠୁ ବି ସେ ଧ୍ୟାନ ମୁଦ୍ରାରେ ବସିଥିବା ଶିବ ମୂର୍ତ୍ତି ବି ଏଠୁ ଦେଖାଯାଉଛି। ଦେଖନ୍ତୁ ତ ଚାଲନ୍ତୁ ଆମେ ସେଇ ଟିକେ ବ୍ୟାରେଜ୍ ପାଖରୁ ଆସିବା। ତ ଦେଖନ୍ତୁ ଏଠି ବସିବାର ବି ସୁବିଧା ମଧ୍ୟ ଅଛି। ଆଉ ଏଠି ଆପଣ ଜାଣିଥିବେ ଯେ ବାରୁଣୀ ବା ମହାବାରୁଣୀ ସ୍ନାନ ସମୟରେ ଏଇଠି ଆସିକି ସବୁ ଅସ୍ଥି ବିସର୍ଜନ କରନ୍ତି। ଏଠି ଦେଖନ୍ତୁ ଏଠି ସବୁ ବ୍ୟାରିକେଡ଼ ବି ଲାଗିଛି, ତା ଆଗକୁ ଯିବେ ନାହିଁ ଯେହେତୁ ବିପଦ ସଂକୁଳ। ତ ବନ୍ୟା ପାଣି ଆସିଗଲେ ଆଉ ଉପରକୁ ବି ପାଣି ପଳେଇ ଆସେ। ଦେଖନ୍ତୁ ସେଠି ସବୁ ଲୁଗା ବି ସଫା କରୁଛନ୍ତି ଲୋକ। ସେଠି ବ୍ୟାରେଜ୍ଟା ହେଉଛି ଆଉ ସେକଡ଼ରେ ରହିଛି ମହାଶ୍ମଶାନ, ସେକଡ଼ରେ ଶବ ଦାହ କରି ଆସି ଏଠି ଗାଧାନ୍ତି। ଆଉ ଦେଖନ୍ତୁ ସ୍ପଟ ସ୍ପଟ ସବୁ ଚାଲିଛି, ନଦୀ ପଠା କାମ ହେଉଛି ସେଠି ବି। ଦେଖନ୍ତୁ ନଦୀ ପଠା କାମ ଆହୁରି ଚାଲିଛି, ଆସ୍ତେ ଆସ୍ତେ ବହୁତ କିଛି ଡେଭଲପ୍ ହେଉଛି। ଦେଖନ୍ତୁ ଏ ସାଇଡ଼୍ଟା ଯେଉଁ ଢଳେଇ ହେଇ ଦେଖନ୍ତୁ ପାହାଚ ଭଳି ହେଇଛି, ଆଗରୁ ହେଇନଥିଲା ଏବେ ହେଉଛି, ଏ ଦେଖିପାରୁଥିବେ ସେକଡ଼ ସାଇଡ଼୍ରେ। ସେକଡ଼ ସାଇଡ଼୍ରେ ରହିଛି ବାଳାଶ୍ରମ ପଡ଼ିଆ, ଯେତେବେଳେ ଆମର ଯାଜପୁର ମହୋତ୍ସବ ହୁଏ ସେଇ ବାଳାଶ୍ରମ ପଡ଼ିଆରେ ହୁଏ। ତ ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଭିଡ଼ିଓରେ। ତ ନିଶ୍ଚିନ୍ତ ଏହି ସ୍ଥାନକୁ ଆସନ୍ତୁ ଏବଂ ଆମର ଯାଜପୁରର ଐତିହ୍ୟ ଏବଂ କିମ୍ବଦନ୍ତୀ ବିଷୟରେ ବହୁତ ଭଲ ଭାବରେ ଜାଣନ୍ତୁ। ସବୁଠୁ ଆମ ଯାଜପୁର ହେଉଛି ଓଡ଼ିଶାରେ ଏକ ପ୍ରାଚୀନ ରାଜଧାନୀ।